नमस्कार श्रोता बंधु, आज हेउची हृदय दिवस बा हार्ट डे। तेबे आसंतु आम रेडियो बुलबुल आपण मानक पई एही हृदय दिवस रे जने वरिष्ठ हार्ट स्पेशलिस्ट को ठारु आपणक मनरे आसुतबा समस्त प्रश्न पचारी पुछिनेबा, जहाद संबंधीय समस्त प्रश्नर उत्तर दे डॉक्टर आम सह आपण मानक मध्य सम्यक तथ्य प्रदान करि परिबे। नमस्कार सर। नमस्कार। आपण आपणक परिचय आम श्रोता को प्रदान करंतु। डॉक्टर हृदानंद मिश्र, वरिष्ठ हृदरोग विशेषज्ञ एवं पूर्वतन प्रोफेसर एवं विभागीय मुख्य श्रीरामचंद्र भंज मेडिकल कॉलेज हृदरोग विभाग एवं वर्तमान अपोलो हॉस्पिटल रो वरिष्ठ हृदरोग विशेषज्ञ। आज्ञा, आपनको प्रथम तो बहुत बहुत धन्यवाद आम सहित जोड़ी हेले। आज हूँ हृदय दिवस, आपण जानिथिबे आज हृदय दिवस बोली हार्ट डे जहाँ कहते, ये दिवस पालन कौन मुख्य कारण रही है, कहीं आम ये दिवस टी पालन कर? प्रथम सब श्रोता को अभिनंदन करुची, आज वर्ल्ड हार्ट डे माने पृथ्वी हृदय दिवस बा हृदय दिवस। आम प्रति वर्ष ये वर्ल्ड हार्ट डे पालन करुचे, यार विशेषत्व हूँ वर्तमान आम देखु सारा पृथ्वी रे विश्व रे हृदरोग रे आघात हब और हृदरोग जनित मृत्यु संख्या बढ़ी बढ़ी चली, वर्तमान यह विश्व रे एक नंबर मृत्यु रो कारण होई। आपण जान सुनिले आश्चर्य हेबे, ए कोरोना पैंडेमिक समय रे कोरोना जनित मृत्यु संख्या जेतिक हेइछि हृदरोग जनित मृत्यु संख्या तार चारि गुण अधिक होईछि। एथरो आपण माने अनुमान करिवे हृदरोग रो जानिबार एवं ए वर्ल्ड हार्ट डे रो आवश्यकता कोन। आमे सर्वसाधारण को लोक मानकु सचेतन करैया पई ए हृदरोग दिवस टा पालन करूछु, कारण एहा एक महत्वपूर्ण रोग अछे जहा विषय रे आमे माने सचेतन होबा जरूरी। ए जो हृदघात हेउछि, हृदघात रो मुख्य कारण कोन आ एहार निराकरण आमे किपर करिबा? ठीक अच्छे, मु हृदरोग रो मुख्य कारण हृदरोग, आमे हृदरोग कहिले साधारण तो भाबरे आमे भाबुचे एटा गोटे हार्ट अटैक, किंतु हृदरोग केवल हार्ट अटैक जे हृदरोग ता नुह, ता हृदरोग निश्चय। या छड़ा आमरो आंठू गंठी बात जनित हृदरोग जहा को रिमाटिक हार्ट डिजीज कहा जाए, केते गुडे जन्मगत हृदरोग अछि जोडा मा पेटु जन्म हला बेलु पिला देहर से हृदरोग थाए, ताकु आमे कंजेनिटल हार्ट डिजीज बा जन्मगत हृदरोग कहुछु। आउ किछु हार्ट रोग अछि जोडा कि ब्लड प्रेशर डायबिटीज चोगु हृत्पिंडर मांसपेशी दुर्बल हे जाइकिरी ताकु आमे कार्डियोमायोपैथी बोली कहु, एवं आउ किछि हार्ट रोग अछि जहा रो विषय आमे विशेष किछि जानिने, एवं किछि अन्य सिस्टमिक डिजीज अछि जेमते कोरोना समय भी हृदरोग हो हार्ट को अफेक्ट करुचि, एचआईवी इन्फेक्शन हार्ट को अफेक्ट करुचि, वायरल फीवर हार्ट को अफेक्ट करुचि, एउटा को आमे मिसेलेनियस हृदरोग बोली कहू। किंतु मुख्यतः आमे जोटा को वर्तमान पृथ्वी रे हृदरोग रो मेन जोटा कहुचे सेटा होची जो कोरोनरी हार्ट डिजीज बा हार्ट अटैक रोग। तार मुख्य कारण मु आपनु कहिबी, वर्तमान जुगरे आमर जो केते गुडे अछि तार रिस्क फैक्टर जोड़ा थिले साधारणतः हार्ट रो ई हार्ट अटैक बेसी हुए, जथा डायबिटीज, ब्लड प्रेशर, हाई कोलेस्ट्रॉल, मोटापन बा ओबेसिटी, बा फैमिली हिस्ट्री जो मानकर फैमिली हिस्ट्री थी हार्ट अटैक रो सेमान करो, ता छड़ा केते गुडे आमर लाइफस्टाइल प्रॉब्लम जथा स्मोकिंग कले एवं टबाको खाइले, अतिरिक्त मद्यपान कले, धूमपान कले, एवं केते गुडे अन्य नोवेल रिस्क फैक्टर अछि जोडा कि जदि रक्त रे समान कर सेडा थाए जथा लाइपोप्रोटीन लिटिलिए इंक्रीज इन होमोसिस्टिन ए सब थिले समान कर हार्ट अटैक होबार संभावना अधिक थाए, एवं ताकु निराकरण करिया पे हमर केते गुडे मॉडिफायबल रिस्क फैक्टर अछि केते गुडे नॉन मॉडिफायबल रिस्क फैक्टर। मॉडिफायबल माने हमर ब्लड प्रेशर अछि हमें ब्लड प्रेशर को कंट्रोल कर दबा, डायबिटीज अछि ताकु कंट्रोल करबा, स्मोकिंग करूचे ताकु छाड़ी दबा, आमे मोटा अच्छे आमे रेगुलर एक्सरसाइज करिबा एवं मोटापन को कमे दबा, एवं आमर खाद्य संतुलित खाद्य खाइबा, बेसी फ्रूट्स वेजिटेबल्स खाइबा, कम प्रोटीन फैट खाइबा, सो एई सब जदि आमे आउरी अन्य किछ अछि जेउडा आमे करि परिले आमे आमर हृदरोग को निराकरण करि परिबा। आगे सानिहाती, ए जो ईसीजी आ इको मधेरे पार्थक्य कोन आ हार्ट सहित केमते जड़ित? आज्ञा, शुणु, ईसीजी टा होची गोटे माने आमे जानु या द्वारा इलेक्ट्रिकल एक्टिविटी ऑफ द हार्ट, दीटा प्रधानतः दीटा जिनस या द्वारा जाने जणा पड़े। हार्ट रो जो रेगुलर होची बीटिंग होची कि रेगुलर बीटिंग होची, स्लो बीटिंग होची कि फास्ट बीटिंग होची, ता द्वारा आमे केते गुडे रोग को ईसीजी द्वारा जानि परिबो। जथा माने हार्ट रेट बहुत बढ़ी जाए 200 हे जाए जोडा को पीएसवीटी कहा जाए, बा इरेगुलर हार्ट रेट हे गले जोडा को एट्रियल फिब्रिलेशन कहा जाए, सब विपज्जनक रोग। एवं आपणकर स्लो हार्ट रेट हे जो बेले बेले हार्ट ब्लॉक हे जाए, कंप्लीट हार्ट ब्लॉक हे जाए, सो एवं हार्ट अटैक हेले एउटा सब ईसीजी रो आपण शीघ्र तुरंत जानि परिबे।
ଆଜିକାଲି ଏମିତି ହେଲାଣି ଆମ ପାଖରେ ବର୍ତ୍ତମାନ ଏମିତି ଯନ୍ତ୍ର ହେଲାଣି, ପେସେଣ୍ଟକୁ ଆମେ ଇସିଜି ଦେଇଦବୁ, ତାକୁ ଯେତେବେଳେ ସେ ଜିନିଷଟା ସେ ଫିଲ୍ କଲା ଯେ ମୋ ହାର୍ଟ ରେଟ୍ ବଢ଼ିଯାଉଛି, କମିଯାଉଛି ବା ପେନ୍ ହଉଛି, ସେ ଇସିଜିଟାକୁ ସେ ଗୋଟେ ଛୋଟିଆ ଯନ୍ତ୍ର ଦ୍ଵାରା ମୋବାଇଲ ଫୋନ ଭଳିଆ ତାକୁ ଧରିବ ଏବଂ ତାର ଗୋଟେ ମୋବାଇଲ ରେ ଆପ୍ ଡାଉନଲୋଡ କରିବ, ସେ ସାଙ୍ଗେ ସାଙ୍ଗେ ୱିଦିନ୍ ସେକେଣ୍ଡ ମତେ କୌଣସି କାର୍ଡିଓଲୋଜି ଡାକ୍ତରଙ୍କୁ ଟ୍ରାନ୍ସମିଟ କରିପାରିବ ଯେ ମୋର ଏହା ହଉଛି ଏବଂ ଆମେ ତାକୁ ଉପଦେଶ ଦେବୁ ତମେ ଏହା ଖାଅ ବା ଏଇ ଜାଗାକୁ ଯାଅ ବା ଏଇ ଡାକ୍ତରଖାନାକୁ ଯାଅ। ସୋ ଇସିଜି ଦ୍ଵାରା ଏଇ ରୋଗ ଗୁଡା କରାଯାଏ। ଇକୋଟା ହଉଛି ଆପଣଙ୍କର ମାନେ ଇଟି ଯେ ଏକ୍ସଟେନସନ ଅଫ ଷ୍ଟେଥୋସ୍କୋପ କୁହାଯାଉଛି, ମାନେ ଆମେ ଷ୍ଟେଥୋ ପକେଇକିରି ଆଗରୁ ହାର୍ଟ ର ଯେମିତି ସବୁ ଶୁଣୁଥିଲୁ ସାଉଣ୍ଡସ ମର୍ମର୍ସ, ହାର୍ଟ ଟା କାମ କରୁଛି କି ନାହିଁ, ଆବନର୍ମାଲ ସାଉଣ୍ଡସ ଆବନର୍ମାଲ ମର୍ମର୍ସ, ଏବେ ଇକୋ ଦ୍ଵାରା ଆମେ ହାର୍ଟ ର ପ୍ରତ୍ୟେକ ଜିନିଷ ଆଖିରେ ଦେଖିପାରୁଛୁ, ମାନେ ହାର୍ଟ ର ଭଲ୍ଭ କେମିତି ଅଛି, ତା ଭିତରେ ଲିକ୍ କରୁଛି କି ନାହିଁ, କି ତା ଭିତରେ ଚୋକିଂ ହେଇଯାଇଛି କି ନାହିଁ, ଭଲ୍ଭ ଟା ପଥର ହେଇଯାଇଛି କି ନାହିଁ, ହାର୍ଟ ର ମସଲ କଣ୍ଟ୍ରାକ୍ସନ କରିପାରୁଛି ଠିକ କି ନାହିଁ, ହାର୍ଟ ଟା ଫୁଲି ଯାଇଛି କି ନାହିଁ, ହାର୍ଟ ଟାର ମୋଟା ହେଇଯାଇଛି କି ନାହିଁ। ସୋ ଏଗୁଡା ଆପଣ ମାନେ ଆଖିରେ ଦେଖିପାରିବେ। ଇକୋ ହଉଛି ଗୋଟେ ଏକଦମ ଆଡଭାନ୍ସମେଣ୍ଟ। ଯଦି ଜଣେ ବ୍ୟକ୍ତି ହଠାତ୍ ହୃଦଘାତର ଶିକାର ହଉଛି ତାହେଲେ ସେ କଣ ପଦକ୍ଷେପ ନେବ? ନାଇଁ ପ୍ରଥମେ ଶୁଣନ୍ତୁ, ହୃଦଘାତ ହେଲେ ଆମେ କୋଉ ଗୋଟେ ଗୋଲ୍ଡେନ୍ ଆୱାର ପ୍ରଥମ 6 ଘଣ୍ଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଫାର୍ଷ୍ଟ 6 ଆୱାର୍ସ ଭିତରେ ଗୋଟେ ଯେମିତି ହେଲେ ଆପଣ ଆମ୍ବୁଲାନ୍ସ ଦ୍ଵାରା ହଉ, ପ୍ରିଫରେବଲି ଆମ୍ବୁଲାନ୍ସ ଦ୍ଵାରା, ଯଦି ଆମ୍ବୁଲାନ୍ସ ଆଭେଲେବୁଲ ନାହିଁ ନିଜର ଗାଡି ଦ୍ଵାରା ହଉ, ଆପଣ ଗୋଟେ ଡାକ୍ତରଖାନାରେ ପହଞ୍ଚିବେ ଯୋଉଠିକି ଆପଣଙ୍କୁ ସିଏ ଆପଣଙ୍କୁ ଗୋଟେ ଥ୍ରମ୍ବୋଲାଇଟିକ ଏଜେଣ୍ଟ ଦିଆଯାଏ, ଯାହାଦ୍ୱାରା ସେ ଯୋଉ ବ୍ଲକେଜ ଟା ହାର୍ଟ ଆଟାକ୍ ଯୋଉ ବ୍ଲକେଜ ଦ୍ଵାରା ହେଇଥାଏ ସେ ବ୍ଲକେଜ ଟା ଖୋଲିଯାଏ। 6 ଘଣ୍ଟା ପରେ ସେ ଔଷଧର ଆଉ କିଛି ମୂଲ୍ୟ ନାହିଁ। ଆପଣ ଯଦି 6 ଘଣ୍ଟା ପରେ ଆପଣ ସେଠି ପହଞ୍ଚିବେ ସେ ଆଉ କିଛି ବିଶେଷ ଉପକାର ତା ଦ୍ଵାରା ପାଇପାରିବେନି। ଆଉ ଆପଣ ଏତିକି କରିପାରିବେ, ଗୋଟିଏ ଜିନିଷ ଆଜିକାଲି ସବୁ ଜାଗାରେ ଆଭେଲେବୁଲ ହେଲାଣି, ଆପଣ ଏଇ ଯୋଉ ଆସ୍ପିରିନ୍ ବଟିକା, ସେଟା ଗୋଟେ ଆସ୍ପିରିନ୍ ବଟିକା ଆମର ମିଳୁଛି ସବୁ 75 ମିଲିଗ୍ରାମ 150 ମିଲିଗ୍ରାମ 300 50 ମିଲିଗ୍ରାମ। ଆପଣ 150 ମିଲିଗ୍ରାମ ର 2 ଆସ୍ପିରିନ୍ ବଟିକାକୁ ଚୋବେଇକିରି ଖାଇଦେବେ, ଏଇଟା ଆପଣ ନିଜେ କରିପାରିବେ। ଏତିକି କରିକିରି ଆପଣ ଚେଷ୍ଟା କରିବେ ତୁରନ୍ତ ଗୋଟେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଇସିଜି କରିବେ। ଇସିଜି ଦ୍ଵାରା ଆପଣଙ୍କର ଡାଇଗ୍ନୋସିସ ହେଇଗଲେ ଆପଣ 6 ଘଣ୍ଟା ଭିତରେ ଶୀଘ୍ର ଯାଇ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହଉ ବା ଯେକୌଣସି ମେଡିକାଲ କଲେଜ ହସ୍ପିଟାଲ ହଉ, ଆଜିକାଲି ତ ମେଡିକାଲ କଲେଜ ହସ୍ପିଟାଲ ବହୁତ ହେଲାଣି, ଆହୁରି ବି ଆଗକୁ ହବାକୁ ଯାଉଛି, ସୋ ପହଞ୍ଚିଗଲେ ଆପଣଙ୍କୁ ସେଇ ଔଷଧ ଗୋଟେ ଇଞ୍ଜେକ୍ସନ ଆପଣଙ୍କୁ ଦେଇ ଦିଆଯିବ। ଆଉ ସରକାର ଏତେ ସୁବିଧା କରିଦେଲେଣି, ସବୁ ଜିନିଷ ଗୁଡା ଫ୍ରି ଅଫ୍ କଷ୍ଟ ହବ। ଆଗରୁ ଯୋଉଟା ବହୁତ ଦାମ ପଡୁଥିଲା, ଲୋକମାନେ ଆଫୋର୍ଡ କରିପାରୁନଥିଲେ, ସେ ଜିନିଷ ଏବେ ନାହିଁ, ଏବେ ଆପଣ ଫ୍ରିରେ ପାଇବେ ସରକାରୀ ହସ୍ପିଟାଲରେ ସବୁ। ଆପଣଙ୍କୁ ସେ ଇଞ୍ଜେକ୍ସନ ଯୋଉଟାକୁ ଥ୍ରମ୍ବୋଲାଇଟିକ ଏଜେଣ୍ଟ କୁହାହଉଛି ସେଟା ଦେଇଦେବେ। ଆଉ 6 ଘଣ୍ଟା ପରେ ଯଦି ହେଇଗଲା, ତାପରେ ଆପଣ ତ ସାଧାରଣ ଭାବରେ ଯେମିତି ଚିକିତ୍ସା ହବା କଥା ହବେ, ତେଣୁ ଆପଣଙ୍କର ଜାଣିବା ଦରକାର ଆମେ ହାର୍ଟ ଚେକ୍। ଆଉ ମୋର ଏଇଠି ଗୋଟେ ଅନୁରୋଧ ଯେ ଆପଣମାନଙ୍କର ବହୁତ ଶିକ୍ଷିତ ଲୋକ, ସାଧାରଣ ଲୋକ ତ ଛାଡନ୍ତୁ, ବହୁତ ହାଇଲି ଏଜୁକେଟେଡ ଲୋକ, ସେମାନଙ୍କର ନିଜକୁ ହାର୍ଟ ଆଟାକ୍ ହଉଛି ତାକୁ ଗ୍ୟାସ ବୋଲି ଭାବିକି ତାକୁ ମାନେ ଗ୍ୟାସ ବଟିକା ଆଣ୍ଟାସିଡ ପିଇ ଚାଲିଛନ୍ତି, ତାପରେ ଦେଖୁଛନ୍ତି 2-4 ଘଣ୍ଟା ଯାଉଛି, ଟିକେ ଭଲ ଲାଗିଲା ପୁଣି ହେଲା ପୁଣି, ଏମିତି ଏଇ ସମୟକୁ ନଷ୍ଟ କରିବେନି। ଆପଣ ଗ୍ୟାସ ବୋଲି ଜମା ଭାବିବେନି। ଦୟାକରି ମୁଁ ଏଇ ମେସେଜଟା ଆଜି ୱାର୍ଲଡ ହାର୍ଟରେ ଯାଉଛି, ଯେତେବେଳେ ଆପଣ ଭାବୁଛନ୍ତି ଆପଣଙ୍କର ଗ୍ୟାସ ହଉଛି, ଦୟାକରି ଗୋଟେ ଇସିଜି କରି ଆଗେ ଚେକଅପ୍ କରିଦିଅନ୍ତୁ, ଯଦି ଇସିଜି ନର୍ମାଲ ତାପରେ ଗ୍ୟାସ ର ଟ୍ରିଟମେଣ୍ଟ କରୁ। ଏ ଯୋଉ ହୃଦଘାତ କହୁଛନ୍ତି ଆପଣ, ତାର ମାନେ କଣ ସବୁ ଲକ୍ଷଣ ରହିଛି, ଯେମିତିକି ଆମେ ଆଗରୁ ଜାଣିପାରିବା କି ଇଏ ହୃଦଘାତର ଶିକାର ହେବାକୁ ଯାଉଛି, ବା କୌଣସି ସ୍ପେଶାଲ ତାର ଇଏ ରହିଛି କି? ଦି ପ୍ରକାର ହୁଏ। ପ୍ରଥମେ କିଛି ଲୋକଙ୍କର କିଛି ସିମ୍ପଟମ ନଥାଇକିରି ହଠାତ୍ ହାର୍ଟ ଆଟାକ୍ ହବ, ଯୋଉଟା କି ଆପଣଙ୍କର ହାର୍ଟ ର ଯୋଉ ମଝି ଅଂଶ, ହାର୍ଟ ଟା ବାଙ୍କଡ଼ ଅଛି ସେଠି ପେନ୍ ହୁଏନି, ଆମର ଯୋଉ ଛାତିର ମଝି ଅଂଶ ଯୋଉଟାକୁ ରେଟ୍ରୋସ୍ପିନାଲ ଏରିଆ କୁହାଯାଏ, ସେଇ ଜାଗାରେ ସିଭିୟର ସ୍କ୍ୱିଜିଂ ପେନ୍, ଟାଇଟନେସ୍, କାଟିଦେଲା ଭଳିଆ ବହୁତ ସିଭିୟର ପେନ୍ ହବ, ଅନ୍ବିୟର ହେବ। ଆଉ ସେ ପେନ୍ଟା ସାଧାରଣତଃ ଭାବରେ ବାଁ ହାତ, ଡାହାଣ ହାତ ବା ଇଉ ଜ ଯୋଉଟା ତଳ ମୁହଁର ଯୋଉ ତଳ ଜ ଯୋଉ ଲୋୟର ଜ, ସେଇ ଜାଗାକୁ ରେଡିଏସନ ହୁଏ। ଆଉ ସେ ପେନ୍ଟା ୟୁଜୁଆଲି ଏମିତି ନାହିଁ କି ମିନିଟେ 2 ମିନିଟରେ ପଳେଇବ, ସେ ପେନ୍ଟା 10 ମିନିଟ 15 ମିନିଟ ରହିବ। ଆପଣ ସନ୍ଦେହ କରିବେ ଯେ ନିଶ୍ଚିତ ଭାବରେ ମୋର କିଛି ଅସୁବିଧା ହଉଛି ଏବଂ ସେଟାକୁ ଆପଣ ଗ୍ୟାସ ବୋଲି ଭାବିବେନି। ଆଜି ହୃଦୟ ଦିବସ ଅବସରରେ ଆମ ଶ୍ରୋତାମାନଙ୍କୁ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଏ ବର୍ଷର 2021 ବର୍ଷର ହୃଦରୋଗ ଯୋଉ ବିଶ୍ୱ ହୃଦରୋଗ ଦିବସ ବା ୱାର୍ଲଡ ହାର୍ଟ ଡେ ର ବାର୍ତ୍ତା ହଉଛି ମାନେ କନେକ୍ଟ ୟୁଆର ହାର୍ଟ ୱିଥ ଅଦର୍ସ ହାର୍ଟ। ତା ମାନେ ହଉଛି ଆମେ ଗୋଟେ ଲାଷ୍ଟ 1.5 ବର୍ଷରୁ ଅଧିକ ସମୟ ଧରି ଆମେ ଗୋଟେ ପାଣ୍ଡେମିକ ଥ୍ରୁରେ, ଯୋଉ କରୋନା ପାଣ୍ଡେମିକ ଥ୍ରୁରେ ଗତି କରୁଛେ, ଯାହାଦ୍ୱାରା ଆମେ ଆମ ନିଜ ଲୋକଙ୍କ ପାଖକୁ ନା ଦେଖିପାରୁଛେ ନା ଯାଇପାରୁଛେ, ନା ସେ ରୋଗୀ ହାର୍ଟ ଯାହାର ରୋଗ ଅଛି ବା ଯିଏ ହାର୍ଟ ରୋଗୀ ବୋଲି ଭାବୁଛି
ସେ ଡାକ୍ତରଙ୍କ ପାଖକୁ ଆସିପାରୁଛି ନା ଡାକ୍ତରଖାନାକୁ ଯାଇପାରୁଛି, କାହିଁକି ତାର ଭୟ ରହୁଛି ଯେ ମତେ କାଳେ କରୋନା ହେଇଯିବ, ଏଇଟା ଏକଦମ ସତ୍ୟ। ଏବଂ ଏଇ ଯୋଉ ପରିସ୍ଥିତି ଦେଇ ସାରା ବିଶ୍ୱ ଦେଢ ବର୍ଷରୁ ଅଧିକ ସମୟ ହେଲା ଗତି କରୁଛି, ସେଇଥିପାଇଁ ଆମେ କହୁଛୁ ଆପଣ କନେକ୍ଟ ୟୋର ହାର୍ଟ ୱିଥ ଅଦର୍ସ। ଲୋକ ଡିପ୍ରେସନକୁ ପଳାଉଛନ୍ତି, ଲୋକଙ୍କର ଡିପ୍ରେସନ ହାର୍ଟ ଆଟାକ୍ ହଉଛି, ତେଣୁ ଆପଣ ଟେଲିଫୋନ ଉଠାନ୍ତୁ, ଆପଣ ବନ୍ଧୁ ବାନ୍ଧବ ମା ବାପା ସାଙ୍ଗସାଥିଙ୍କ ସାଙ୍ଗରେ କଥା ହୁଅନ୍ତୁ, ହ୍ୱାଟ୍ସଆପ୍ରେ ଚାଟିଂ କରନ୍ତୁ, ଆପଣ ତାଙ୍କୁ ଫେସବୁକ୍ରେ ଇନଷ୍ଟାଗ୍ରାମରେ ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, କିଛି ନହେଲେ ଫୋନ ଉଠେଇ ଫୋନ କରନ୍ତୁ, ତାଙ୍କୁ ବାର କଥା ହୁଅନ୍ତୁ ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି। ସୋ କନେକ୍ଟ ୟୋର ସେଲ୍ଫ, କନେକ୍ଟ ୟୋର ହାର୍ଟ ୱିଥ୍ ୟୋର ଫ୍ରେଣ୍ଡସ୍ ହାର୍ଟ, ୱିଥ୍ ୟୋର ପ୍ୟାରେଣ୍ଟସ୍ ହାର୍ଟ, ୱିଥ୍ ୟୋର ରିଲେସନ୍ସ ହାର୍ଟ। ଇଫ୍ ୟୁ ଆର୍ ସସ୍ପେକ୍ଟିଂ ଏନିଥିଙ୍ଗ, ଆପଣ ଯଦି ନିଜେ କିଛି ସନ୍ଦେହ କରୁଛନ୍ତି, ଆମେ ଅଛୁ, ୱି ୱାଣ୍ଟ ଟୁ କନେକ୍ଟ ଆୱାର ହାର୍ଟ ୱିଥ୍ ୟୋର ହାର୍ଟ। ଆପଣମାନେ ଆମକୁ ପଚାରନ୍ତୁ, ଆମକୁ ଫୋନ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ଏଇ ଦେଢ଼ ବର୍ଷ ଭିତରେ ଅନେକ ରୋଗୀ, ହଜାର ହଜାର ରୋଗୀ ହ୍ୱାଟ୍ସଆପ୍ ଦ୍ୱାରା ଫୋନ ଦ୍ୱାରା ମୋ ସାଙ୍ଗରେ ପରାମର୍ଶ କରିଛନ୍ତି, ପଚାରିଛନ୍ତି, ମୁଁ ତାଙ୍କୁ କହିଛି ଆପଣ ଏହା କରନ୍ତୁ, ଏହା କରି ମତେ ପଠେଇ ଦିଅନ୍ତୁ, ମୁଁ ଦେଖିଛି, ତାଙ୍କୁ ଉପଦେଶ ଦେଇଛି, ତାଙ୍କୁ କହିଛି। ଆମର ଏ ବର୍ଷର ହେଉଛି କନେକ୍ଟ ୟୋର ସେଲ୍ଫ ୱିଥ୍ ଅଦର୍ସ, କନେକ୍ଟ ୟୋର ହାର୍ଟ ଅଦର୍ସ ହାର୍ଟ। ଅଦର୍ସ ହାର୍ଟ ମାନେ ଆପଣ ନିଜ ଲୋକ, ନିଜ ସାଙ୍ଗ, ନିଜ ପରିବାର, ନିଜ ବନ୍ଧୁଜନ, ସୋସାଇଟିର ସମସ୍ତଙ୍କ ସାଙ୍ଗରେ କନେକ୍ଟ ହୁଅନ୍ତୁ ଏବଂ ଆପଣ ଆମ ସାଙ୍ଗରେ କନେକ୍ଟ ହୁଅନ୍ତୁ। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟରୁ ଆମ ଶ୍ରୋତାମାନଙ୍କୁ ଦେଲେ, ଆପଣଙ୍କ ବାର୍ତ୍ତା ଗୁଡ଼ିକ ଆମ ଶ୍ରୋତାମାନଙ୍କୁ ଖୁବ୍ ଉପଯୋଗୀ ହେବ ବୋଲି ଆମେ ଆଶା କରୁଛୁ।